रघुवीर सीतापति पुरुषोत्तम से जी अयोध्यार राजा प्रभु श्रीराम मोहन रामଙ୍କ ଠାରୁ ରାମଙ୍କ ନାମ ରାମଙ୍କର ପାଦ ତଳେ ସକଳ ଧାମ ସାରା ପରିବେଶ ଭକ୍ତିମୟ ଯାଇଛି ହୋଇ ପ୍ରଭୁ ରାମଙ୍କ ପାଇଁ ସବୁ ଦୁଃଖ କଷ୍ଟ ଜୀବନର ଯାଇଛି ଧୋଇ ପ୍ରଭୁ ରାମଙ୍କ ପାଇଁ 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 ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ ଦେଖ ଖୁସିରେ ଉଛୁଳି ପଡ଼େ ସାରା ଜନଇ ପ୍ରଭୁ ରାମଙ୍କ ପାଇଁ। पुत्र रूपे भद्र रूपे मोहन राम पति रूपे पिता रूपे मोहन राम बंधु रूपे प्रभु रूपे राम ही श्रेष्ठ पतित पावन राम पुण्यर पथ सबु अपेक्षार बाजे जाइछे होई प्रभु रामଙ୍କ ପାଇଁ ସବୁ ହୃଦୟ ମନ୍ଦିର ଆଜି ଯାଇଛି ହୋଇ ପ୍ରଭୁ ରାମଙ୍କ ପାଇଁ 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 ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ ଦେଖ ଖୁସିରେ